ନିଜ ନାମରେ ପାନ କାର୍ଡ କରିବାକୁ ଚାହୁଁଛନ୍ତି କି ମାତ୍ର 10 ମିନିଟରେ ମିଳିବ ଜାଣନ୍ତୁ କେମିତି। ତାରି ଆକାଉଣ୍ଟ ନମ୍ବର ପିଏନ୍ ହେଉଛି ଯେକୌଣସି ବ୍ୟବସାୟୀ କର୍ମଚାରୀଙ୍କ କରାଯାଏ ଏକ ଗୁରୁତ୍ୱପୂର୍ଣ୍ଣ 10 ଅଙ୍ଗୁ ବିଶିଷ୍ଟ ଆଲଫାନ୍ୟୁମେରିକ ପରିଚୟ ପତ୍ର। ଏହା ଆର୍ଥିକ କାରବାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଥିରେ ଆୟକର ରିଟର୍ଣ୍ଣ, ଆଇଟିଆର ଫାଇଲ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଓ ଷ୍ଟକ ବଜାରରେ ନିବେଶ କରିବା ଅନ୍ତର୍ଭୁକ୍ତ, ଯାହା ପିଏନ୍ କାର୍ଡ ରଖିବା ଅତ୍ୟନ୍ତ ଜରୁରୀ। ଯଦି କାହାକୁ ତୁରନ୍ତ ପାନ କାର୍ଡର ଆବଶ୍ୟକତା ଅଛି ଓ ତାଙ୍କ ପାଖରେ ଏହା ନାହିଁ, ତେବେ ସେମାନେ ଏହି ପାନର ସୁଯୋଗ ବ୍ୟବହାର କରିପାରିବେ ଓ କିଛି ମିନିଟ ମଧ୍ୟରେ ଏହାକୁ ପାଇପାରିବେ। ଆସନ୍ତୁ ଜାଣିବା ଜଣେ ବ୍ୟକ୍ତି ଏହା ପାଇଁ କିପରି ଆବେଦନ କରିପାରିବେ। ଅନଲାଇନରେ ତୁରନ୍ତ ପାନ କାର୍ଡ କିପରି ପାଇବେ। ଆଧାର ବ୍ୟବହାର କରି ଉପଭୋକ୍ତାମାନେ ତୁରନ୍ତ ପାନ କାର୍ଡ ପାଇଁ ଆବେଦନ କରିପାରିବେ। ପଦକ୍ଷେପ ଗୁଡ଼ିକ ବହୁତ ସରଳ। ଆସନ୍ତୁ ଦେଖିବା ପଦକ୍ଷେପ ଗୁଡ଼ିକ କଣ। ଆୟକର ଇ-ଫାଇଲିଂ ୱେବସାଇଟ www.pincomtaxvote.gov.in କୁ ଯାଆନ୍ତୁ ଏବଂ କ୍ଲିକ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହା ପରେ ଆବେଦନ ଜାରି ରଖିବା ପାଇଁ ନୂଆ ପିଏନ୍ ପାଆନ୍ତୁ ବିକଳ୍ପକୁ ଚୟନ କରନ୍ତୁ। ଏହା ପରେ ଆବେଦନକାରୀଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଘୋଷଣା ବାକ୍ସକୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ଜାରି ରଖନ୍ତୁ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ପରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଏହାକୁ ପ୍ରବେଶ କରନ୍ତୁ ଏବଂ ଭେଲିଡେଟ୍ ଆଧାର ଓଟିପି ଇଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ସମସ୍ତ ନିୟମ ଓ ସର୍ତ୍ତାବଳୀ ଗ୍ରହଣ କରିବାକୁ ପଡ଼ିବ। ଏହାକୁ ଗ୍ରହଣ କରିବା ପାଇଁ ଜାରି ରଖନ୍ତୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପୁଣି ଏକ ଓଟିପି ପ୍ରବେଶ କରନ୍ତୁ। ନିଶ୍ଚିତକରଣ ବାକ୍ସରେ କ୍ଲିକ୍ କରନ୍ତୁ ଏବଂ ଜାରି ରଖନ୍ତୁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଯଦି ଇମେଲ ଆଇଡି ଯାଞ୍ଚ ହୋଇନାହିଁ, ତେବେ ଡେଲିଗେଟ୍ ଇମେଲ ଆଇଡି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବାକ୍ସକୁ ଚେକ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ କିଛି ସମୟ ଲାଗିବ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ବ୍ୟବହାରକାରୀମାନେ ସହଜରେ ସେମାନଙ୍କର ଇ ପାନ ପାଇବେ। ଏହା ସାହାଯ୍ୟରେ ବ୍ୟବହାରକାରୀମାନେ ଯେକୌଣସି କାମ କରିପାରିବେ, ତାହା ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ସେୟାର ବଜାରରେ ନିବେଶ କରିବା। ତଥାପି ଏହି ଇ କାର୍ଡ ବ୍ୟବହାର କରିବା ପୂର୍ବରୁ ବ୍ୟବହାରକାରୀମାନେ ଆବଶ୍ୟକୀୟ ନିୟମ ଏବଂ ସର୍ତ୍ତାବଳୀ ପଢ଼ିବା ଉଚିତ। ଧନ୍ୟବାଦ।